ଚାନ୍ଦବାଲି ପୋଲିସକୁ ମିଳିଲା ବଡ଼ ସଫଳତା। କୁକୁଡ଼ା ଫାର୍ମ ପାର୍ଟନରକୁ ହତ୍ୟା କରି ପାର୍ଟନର ଫେରାର ଘଟଣା। ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଲୁହା ଆଙ୍ଗେଲରେ ପିଟି କରିଥିଲେ ହତ୍ୟା। ସୋମବାର ହୋଇଥିଲା ଏ ସମ୍ବନ୍ଧରେ ଅଭିଯୋଗ। ଅଭିଯୋଗକୁ ଆଧାର କରି ଚାନ୍ଦବାଲି ପୋଲିସ କରିଥିଲା ତନାଘନା। 3 ଦିନର ତନାଘନା ପରେ ଚାନ୍ଦବାଲି ପୋଲିସକୁ ମିଳିଛି ସଫଳତା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଚାନ୍ଦବାଲି ପୋଲିସ। ବହୁ ଚର୍ଚ୍ଚିତ କୁକୁଡ଼ା ଫାର୍ମ ପାର୍ଟନର ଅଜୟ କୁମାର ଗିରିଙ୍କ ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇଥିଲା ଚାନ୍ଦବାଲି ପୋଲିସ। ଗତ ରବିବାର ରାତିରେ ଚାନ୍ଦବାଲି ମତ ଅଞ୍ଚଳ ମାଧପୁର ବଙ୍ଗାଳୀପଡ଼ାର ଏକ କୁକୁଡ଼ା ଫାର୍ମରେ ଭଦ୍ରକ ଚରମ୍ପା ଅଞ୍ଚଳର ଅଜୟ କୁମାର ଗିରିଙ୍କ ହତ୍ୟା ହୋଇଥିଲା। ସୋମବାର ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଥିଲା ଚାନ୍ଦବାଲି ପୋଲିସ। ମାତ୍ର 3 ଦିନର ଛାନଭିନରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡ ଘଟାଇଥିବା ପାର୍ଟନର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ। ଫାର୍ମର କର୍ମଚାରୀ ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଅଧୀନ ଶୈଳେନ୍ଦ୍ରପଲ୍ଲୀ ଗ୍ରାମର କିଶୋର କୁମାର ପଣ୍ଡାଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକର ଅତିରିକ୍ତ ଏସ୍ପି। ବାଲି ଥାନା କେସ୍ ସଂଖ୍ୟା 424, ଯେଉଁଟା 13 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ କି ଅଜୟ କୁମାର ଗିରି, ଯିଏକି ମୃତ ଅଛନ୍ତି, ତାଙ୍କର ରିପୋର୍ଟ ଦେଇଥିଲେ ଯେ ତାଙ୍କର ହତ୍ୟା ହୋଇଥିବା ସନ୍ଦେହ କରିକି ରିପୋର୍ଟ ଦେଇଥିଲେ। ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ଚାଲିଥିଲା। ମାମଲାର ତଦନ୍ତ ଆମର ଏସ୍ଆଇ ଏଇ ଗୋଛିଆକୁ କରୁଥିଲେ। ତେଣୁ ମାମଲାର ତଦନ୍ତ କରିବା ସମୟରେ ଆମର ଯେଉଁ ଦୁଇ ଜଣେ ତାଙ୍କର ପାର୍ଟନର ଥିଲେ, ବିଜନେସ୍ ପାର୍ଟନର, ଆଉ ଜଣେ ତାଙ୍କର କୁକୁଡ଼ା ଫାର୍ମର କର୍ମଚାରୀ ଥିଲେ, ତାଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ତାଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସେମାନଙ୍କ ଉପରେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଯେ ସେଠୁ ଜଣାପଡ଼ିଥିଲା ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଟାକି ସେମାନେ ରଙ୍ଗ ଦେବାର ଚେଷ୍ଟା କରିଥିଲେ ଏକ ଦୁର୍ଘଟଣାର। ନାଇଁ, ଦେଖନ୍ତୁ, ପ୍ରଥମେ ତ ଆମ ପାଖରେ ଯାହା ରିପୋର୍ଟ ଆମ ପାଖରେ ପ୍ରଥମେ ହୋଇଥିଲା ପୋଲିସ ପାଖରେ, ଯିଏ ମୃତ ବ୍ୟକ୍ତି ଯିଏ ଅଛନ୍ତି, ସେ ସିସିଟିଭି ରିପେୟାର କରୁଥିଲେ। କିଛି ହାଇଟ୍ରେ ଚଢ଼ିକି, ଚେୟାର ପକେଇକି, ସେ ଦୁର୍ଘଟଣାବଶତଃ ଇଲେକ୍ଟ୍ରିକ୍ ସକ୍ ଲାଗୁ ବା ଉଚ୍ଚତାରୁ ପଡ଼ିବା ଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କରିଥିଲେ। ଏଇଭଳି ଭାବେ ଆମ ପାଖରେ ରିପୋର୍ଟ ହୋଇଥିଲା। କିନ୍ତୁ ଘଟଣାଟି ଅନ୍ୟ ପ୍ରକାର ଥିଲା। ଯିଏ ତାଙ୍କର ବିଜନେସ୍ ପାର୍ଟନର ଥିଲେ ଆଉ ଜଣେ ତାଙ୍କର କର୍ମଚାରୀ ଯିଏ ଥିଲା, ସିଏ ତାଙ୍କୁ ତାଙ୍କର ବିଜନେସ୍ ରାଇଭାଲରି, ତାଙ୍କର ପଇସା ପତ୍ର ଦେଣନେଣ, ଏଇଭଳି ଭାବେ ତାଙ୍କ ଭିତରେ ବହୁତ ଦିନ ମନୋମାଳିନ୍ୟ ଚାଲିଥିଲା। ସେମାନେ ଏକ ଯୋଜନାବଦ୍ଧ ଭାବେ ସେମାନେ ତାଙ୍କୁ ହତ୍ୟା କରିଥିଲେ। ସେ ଶୋଇଥିବା ସମୟରେ ତାଙ୍କ ମୁଣ୍ଡକୁ ଏକ ଲୁହା ଆଙ୍ଗେଲ ସାହାଯ୍ୟରେ ପିଟିକି ହତ୍ୟା କରିଥିଲେ, ଯେଉଁଟାକି ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯାଇଥିଲା ଆଜ୍ଞା। ପୋଲିସ କେତେ ଜଣଙ୍କୁ ଗିରଫ କରିଛି ଏ ପୋଲିସ ମାମଲାରେ? ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରିଛି। ଯେଉଁ ଦୁଇ ଜଣ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନେ ପୋଲିସ ପାଖରେ ସ୍ୱୀକାରୋକ୍ତି କରିଥିଲେ ଏହି ଘଟଣା ବିଷୟରେ। ପରବର୍ତ୍ତୀ ସମୟରେ ଆମର ଯାହା ପ୍ରୋଭିଜନ ଅଛି ବିଏସ୍ଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ, ଯେଉଁ ଆମର ୱେପନ୍ ଅଫ୍ ଅଫେନ୍ସ ବା ଯେଉଁଟା ଆଇରନ୍ ଲୁହାର ରଡ୍ ଯେଉଁଟା ଥିଲା, ଯାହା ସାହାଯ୍ୟରେ ଆଙ୍ଗେଲ, ଲୁହା ଆଙ୍ଗେଲ ସାହାଯ୍ୟରେ ଯାହା ତାଙ୍କୁ ଆଘାତ କରିଥିଲେ, ସେଟାକୁ ମଧ୍ୟ ପୋଲିସ ଜବତ କରିଛି। ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ବୋଲି ଅନୁଭବ କରୁଛନ୍ତି ପୋଲିସ? ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତଦନ୍ତରେ ଯାହା ଜଣାପଡ଼ୁଛି, ଦୁଇ ଜଣ ବ୍ୟକ୍ତି ହିଁ ଇନଭଲ୍ଭ ଅଛନ୍ତି। ଯଦି ପରବର୍ତ୍ତୀ ସମୟରେ ଜଣାଯିବ, ଅନ୍ୟ ତଥ୍ୟ ପ୍ରମାଣ ଆସେ ଯେ ଏଇ ଯୋଜନାବଦ୍ଧ ଭାବେ ଆଉ କିଏ କିଏ ସାମିଲ ଥିଲେ, ତ ତାଙ୍କ ବିରୁଦ୍ଧରେ କେସ୍ ନମ୍ବର ହେଉଛି 424, ଚାନ୍ଦବାଲି ଥାନା କେସ୍ ନମ୍ବର, ଆଉ ଆମର 103 ବିଏନ୍ଏସ୍, ଯେଉଁଟାକି ହତ୍ୟା, ଆଉ 238 ବିଏନ୍ଏସ୍, ଯେଉଁଟାକି ଆମର ହତ୍ୟା ଜନିତ ଯେଉଁ ତାର ଯେଉଁ ଆପଣଙ୍କର ଯେଉଁ ଇନଫର୍ମେସନଟାକୁ ଯେଉଁ ଲୁଚାଇବା ପାଇଁ ସେଇ ଦଫା ଲାଗିଛି। ନାଇଁ, ଯେଭଳି ମୁଁ ଆପଣଙ୍କୁ କହି ରଖିଲି, ଯାହା ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ ଯାହା ତାର ବ୍ୟବସ୍ଥା ରହିଛି, ସେଇ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ସମ୍ମୁଖରେ ହିଁ ତାଙ୍କର ଯେଉଁ ସ୍ୱୀକାରୋକ୍ତି ଯେଉଁ ଅଭିଯୁକ୍ତମାନଙ୍କର ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କରି ଉପସ୍ଥିତିରେ ହିଁ ସେ ଲୁହା ରଡଟିକୁ ଜବତ କରାଯାଇଛି। ଜଣେ ଅଭିଯୁକ୍ତଙ୍କର ନାମ ହେଉଛି ଶୁଭ୍ରାଂଶୁ ସ୍ୱାଇଁ, ଅନ୍ୟ ଜଣେ ହେଉଛନ୍ତି କିଶୋର କୁମାର ପଣ୍ଡା। ତାଙ୍କ ଘର ସାର୍? ତାଙ୍କର ଶୈଳେନ୍ଦ୍ରୀପାଲି, ବାଁସଡ଼ା ଥାନା ଅଞ୍ଚଳର। ଆଉ ଯିଏ ଶୁଭ୍ରାଂଶୁ ସ୍ୱାଇଁ ହେଉଛନ୍ତି, ସିଏ ମହାକାଳପଡ଼ା ଥାନା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ଅଟନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।